ସମସ୍ତଙ୍କ ଚିକିତ୍ସା ଠିକ୍ ଭାବରେ ଚାଲିଛି ଏବଂ ଜଣେ ଯିଏ ସ୍ଥାନାନ୍ତରିତ ହୋଇଥିଲେ କଟକକୁ ସିଏ ଏବେ ଏକ୍ସପାୟାର କରିଦେବେ ଏବଂ ଏହା ଏକ ଅତ୍ୟନ୍ତ ସମସ୍ତଙ୍କୁ ଆମକୁ ମାନେ ଦୁଃଖିତ କରିଛି ଏବଂ ଆମେ ସମସ୍ତେ ଏଥିରେ ମର୍ମାହତ ଏବଂ ଯେଉଁମାନେ ବର୍ତ୍ତମାନ ସର୍ଜରୀରେ 5 ଜଣ ଏବଂ 2 ଜଣ ଅର୍ଥୋପେଡ଼ିକରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଚିକିତ୍ସା ଠିକ୍ ଭାବରେ ଚାଲିଛି ଏବଂ ସେମାନଙ୍କ ସିଟି ସ୍କାନ୍ ଏକ୍ସରେ ସବୁ ସରିଲାଣି ଏବଂ ତାଙ୍କର ଯାହା ଆବଶ୍ୟକତା ଅଛି ସେ ଅନୁସାରେ ଡାକ୍ତରମାନେ ତାଙ୍କୁ ଔଷଧପତ୍ର ଦେଉଛନ୍ତି ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ସେମାନେ ବର୍ତ୍ତମାନ ଠିକ୍ ଅଛନ୍ତି। ବର୍ତ୍ତମାନ ତ ବଡ଼ ମେଡ଼ିକାଲ ଆମର ମାଗଣାରେ ଆଜ୍ଞା, ଯଦି ଦରକାର ପଡ଼େ ବାହାରକୁ ନେବା ପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି, ଯଦି ବାହାର ହସ୍ପିଟାଲ ଦରକାର ପଡ଼େ, କାରଣ ଆମର ଏଠି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି ଆଜ୍ଞା, ସେଥିପାଇଁ ବାହାରର କିଛି ଆବଶ୍ୟକତା ପଡ଼ିନପାରେ। ଏଇଠି ଆମର ସମସ୍ତେ ଭଲ ଭଲ ବଡ଼ ବଡ଼ ଡାକ୍ତର ଅଛନ୍ତି, ଭଲ ଡାକ୍ତର ଅଛନ୍ତି ଏବଂ ଯେଉଁମାନଙ୍କ ତତ୍ତ୍ୱାବଧାନରେ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି।